ଏକ ସମୟର କଥା। ଜଙ୍ଗଲରେ ଏକ ସୁନ୍ଦର ମୟୂର ଥିଲା। ସେ ପ୍ରତିଦିନ ଜଙ୍ଗଲର ମଧ୍ୟରେ ତାର ସୁନ୍ଦର ରଙ୍ଗୀନ ପିଛରେ ଝାଡ଼ି ନାଚୁଥିଲା। ମୟୂର ନାଚୁଥିବାରେ ଅନ୍ୟ ପ୍ରାଣୀମାନେ ତାହାକୁ ଭଲ ପାଉଥିଲେ ଏବଂ ସେମାନେ ତାହାର ନାଚ ଦେଖି ଆନନ୍ଦ ନେଉଥିଲେ। କିନ୍ତୁ ମୟୂର ମନେ ଏକ ଦୁଃଖ ରହିଥିଲା। ମୟୂର ଭାବୁଥିଲା, ମୋର ପକ୍ଷୀମାନଙ୍କ ମଧ୍ୟରେ ମୁଁ ସବୁଠୁ ସୁନ୍ଦର, କିନ୍ତୁ ମୋର କଣ୍ଠ ମଧ୍ୟ ଯଦି କୋଇଲି ଭଳି ମିଠା ହୁଏ, ତାହେଲେ ସେମାନେ ମୋତେ ଅଧିକ ପସନ୍ଦ କରିବେ। ଏହି ଭାବନାରେ ମୟୂର ବହୁତ ଦିନ ପର୍ଯ୍ୟନ୍ତ ଦୁଃଖିତ ଅନୁଭବ କରୁଥିଲା। ଏକ ଦିନ ମୟୂର ତାହାର ଦୁଃଖରେ ଏକାକୀ ଝରଣା ନିକଟରେ ବସି କାନ୍ଦୁଥିଲା। ବାକି ପଶୁମାନେ ସେଠାରେ ବସିଥିଲେ। ସେତିକି ବେଳେ ବାଘ ଆସିଲା ଏବଂ ମୟୂରଙ୍କୁ ଦୁଃଖିତ ଦେଖିଲା। ବାଘ ପଚାରିଲା, ଆରେ ତୁମେ ଏତେ ସୁନ୍ଦର ମୟୂର, ତୁମେ କାହିଁକି ଏମିତି ଦୁଃଖିତ ରହିଛ? ତୁମେ ତ ଜଙ୍ଗଲରେ ସବୁଠାରୁ ସୁନ୍ଦର ପକ୍ଷୀ। ମୟୂର କହିଲା, ହଁ, ମୁଁ ସୁନ୍ଦର ହେବା ସତ୍ତ୍ୱେ ମୋର କଣ୍ଠ ସୁନ୍ଦର ନୁହେଁ। ମୋର ଗୀତ ନିକଟରେ ଥିବା ପ୍ରାଣୀମାନଙ୍କୁ ଆନନ୍ଦ ଦେଇପାରେ ନାହିଁ। ଯଦି ମୋର କଣ୍ଠ କୋଇଲି ଭଳି ମିଠା ଥାନ୍ତା, ତାହେଲେ ମୁଁ ସମ୍ପୂର୍ଣ୍ଣ ହେବାକୁ ପାରିଥାନ୍ତି। ତାହା ଶୁଣି ବାଘ ମିଠା ହସ ମାରି କହିଲା, ମୋ ପ୍ରିୟ ବନ୍ଧୁ, ପ୍ରକୃତି ଆମକୁ ଯେପରି ତିଆରି କରିଛି, ସେହିଭଳି ଆମେ ସୁନ୍ଦର ଏବଂ ବିଶିଷ୍ଟ। ଯଦି ଆମେ ସବୁଠାରୁ ସର୍ବଶ୍ରେଷ୍ଠ ହେବାକୁ ଚେଷ୍ଟା କରିବା, ତାହେଲେ ଆମର ନିଜ ସ୍ୱାଭାବିକତା ହାରାଇବା। ତୁମର ନାଚ ଏବଂ ସୁନ୍ଦରତାରେ ସବୁଠାରୁ ସର୍ବଶ୍ରେଷ୍ଠ, ତୁମରେ ତାହା ନେଇ ଗର୍ବ କରିବା ଉଚିତ। ଆଉ କଣ୍ଠ ତ ଖରାପ ନୁହେଁ, ତୁମର ଏକାଠି ସୁନ୍ଦରତା ଓ ଖୁସି ଅଛି। ମୟୂର ବାଘଙ୍କ କଥା ଶୁଣି ବୁଝିଲା ଯେ ପ୍ରକୃତି ଏହାକୁ ଯେଉଁପରି ସୃଷ୍ଟି କରିଛି, ସେଥିରେ ସେ ଖୁସି ଓ ସନ୍ତୁଷ୍ଟ ରହିବା ଉଚିତ। ସେ ବାଘ ଗୁଣ ଉପରେ ଗର୍ବ କରିବାକୁ ଶିଖିଲା ଏବଂ ତାହାର ଦୁଃଖ ଦୂର ହେଲା। ଏହିପରି କରେ ମୟୂର ନିଜ ଦୁଃଖକୁ ଭୁଲି ନିଜର ଆନନ୍ଦରେ ବଞ୍ଚିବାକୁ ଶିଖିଲା।